ରାମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଇକ୍ଷ୍ୱାକୁ କୂଳର ଦେବତା ବୋଲି କୁହାଯାଇଛି। ଚିରଞ୍ଜୀବୀ ହନୁମାନ ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲେ, ସେ ସରଜୁ ନଦୀ ଭିତରେ ଯେତେବେଳେ ବୁଡ଼ିକିରି ତାଙ୍କର ଧରିତ୍ରୀ ବା ଇହଧାମକୁ ତ୍ୟାଗ କରିବାକୁ ବସିଲେ, ସେତେବେଳେ ହନୁମାନଜୀ କହିଲେ, ପ୍ରଭୁ ଆପଣଙ୍କ ବିହୁନେ ମୁଁ କ'ଣ କରିବି? ନା ତୁମେ କଳିଯୁଗରେ ସେଇ ନୀଳାଚଳ ଧାମରେ ଯାଇକିରି ଉପସ୍ଥିତ ରହିବ, ମୁଁ ସେଠାରେ ରତ୍ନ ସିଂହାସନରେ ରାମଙ୍କର ସ୍ୱରୂପରେ ଦର୍ଶନ ଦେବି। ତେଣୁ ସେଇ ରାମଚନ୍ଦ୍ର ହେଉଛନ୍ତି ଯୋହି ରାମ ସୋଇ ଜଗଦୀଶା ନ୍ୟାୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି, ତାଙ୍କ ଶ୍ରୀମନ୍ଦିରରେ ମଧ୍ୟ ରାମଙ୍କର ତିଳକ ରାମାନନ୍ଦୀ ଚିତା ଶୋଭା ପାଉଛି, ଏବଂ ଆମ ହସ୍ତରେ ମଧ୍ୟ ମହାପ୍ରଭୁଙ୍କର ସେଇ ଚିତା ଯେ ମୁଖରେ ମଥାରେ ରହିଥାଏ, ସେ ଚିତା ମଧ୍ୟ ଆମେ ହାତରେ ଧରିଛୁ, ମହାପ୍ରଭୁଙ୍କର ଅପୂର୍ବ ସେ ଗୁଣା। ତେଣୁ ଏଇଭଳି ଭାବରେ ସବୁ ରାମମୟ ଆଜି ହେଇ ଉଠିଛି। ନିତ୍ୟ ଉତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ବିଭାର୍ଚିତ ଜଗନ୍ନାଥ, ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ଖାଲି ଅଯୋଧ୍ୟା ନଗରୀ ଯେ ଉତ୍ସବମୟ ତାହା ନୁହଁ, ଯେଉଁଠାରେ ରାମଚନ୍ଦ୍ର ଅଛନ୍ତି ସେଇଠାରେ ହନୁମାନ ଅଛନ୍ତି, ଏବଂ ଯେଉଁଠି ରାମଚନ୍ଦ୍ର ଅଛନ୍ତି ସେଇଠାରେ ସବୁବେଳେ ଉତ୍ସବ ଲାଗି ରହିଥାଏ। ତେଣୁ ଶ୍ରୀକ୍ଷେତ୍ର ଧାମରେ ଆଜିର ଦିନକୁ ଆମେ ବର୍ତ୍ତମାନ ଖୁବ୍ ଭବ୍ୟ ବର୍ଣ୍ଣାଢ୍ୟ ହିସାବରେ ଚୁନରା ସେବକମାନେ ଏଠାରେ ପାଳନ କରୁଛନ୍ତି। ଆଜି ପ୍ରଦୀପ ପ୍ରଜ୍ଜଳନ କରାଯାଇଛି, ସାରା ଭାରତ ଜଗତବାସୀଙ୍କର ମଙ୍ଗଳ କାମନା ଆମେମାନେ କରିଛୁ ଏଠାରେ ମହାପ୍ରଭୁଙ୍କ ପଦ୍ମପାଦରେ, ଏବଂ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷୁ ଦଶରଥ ଅଜିର ବିହାରୀ ବୋଲି କୁହାଯାଇଛି। ଦୀନ ଦୟାଲ ବିରୁଧୁ ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି, ଯିଏ ଯେଉଁ ପ୍ରକାର ସଙ୍କଟରେ ରହିଥାନ୍ତୁ ନା କାହିଁକି, ଆଜି ଦିନରେ ସେମାନେ ନିଜ ଘର ଭିତରେ କଳସ ଧ୍ୱଜ ଏବଂ ଦିବ୍ୟ ଆୟୁଧମାନ ଯଦି ଅଙ୍କନ କରିକିରି ରାମଲାଲାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଗୋସ୍ୱାମୀ ତୁଳସୀଦାସଙ୍କର ରଚିତ ରାମଚରିତ ମାନସରୁ ଗୋଟିଏ ବା ଦୁଇଟି ଚୌପାଇ ଯଦି ଆବୃତ କରିବେ, ନିଶ୍ଚିତ ଭାବରେ ତାଙ୍କର ଘର ଏବଂ ସଂସାର ସବୁ ମଙ୍ଗଳମୟ।